କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଜାତିର ଚିର ନମସ୍ୟ ତାଙ୍କୁ ମନେ ପକାଇବା ପାଇଁ ଜନମାଟିରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ଚାଲିଛି ବିଭିନ୍ନ କାର୍ଯ୍ୟ କିନ୍ତୁ ଗତ 2 ବର୍ଷ ତଳୁ ଆରମ୍ଭ ହୋଇଥିବା ସ୍ମୃତିପୀଠ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଭଦ୍ରକ ତିହିଡ଼ି ବ୍ଲକ ତାଳପଦା ଗାଁରୁ ଦେଖିବା ଏହି ରିପୋର୍ଟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଅନେକ ପ୍ରତିଭାର ଅଧିକାରୀ କାନ୍ତକବି ଲକ୍ଷ୍ମୀକାନ୍ତ ହେଲେ ନିଜ ଜନ୍ମମାଟି ଭଦ୍ରକ ତିହିଡ଼ି ବ୍ଲକ ତାଳପଦାରେ ସେ ଅବହେଳିତ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଗତ 2 ବର୍ଷ ତଳୁ ଆରମ୍ଭ ହୋଇଥିବା କାନ୍ତକବିଙ୍କ ସ୍ମୃତିପୀଠ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ ଏନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏଇଟା କାନ୍ତକବିଙ୍କ ସ୍ମୃତି ପାଇଁ ତାକୁ ଚିର ସବୁଦିନ ଲୋକ ମନେ ରଖିବା ପାଇଁ ଏଠି ଗୋଟେ ମାନ୍ୟବର ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳଙ୍କ ମାନେ ପ୍ରଚେଷ୍ଟାରେ ଏବଂ ତାଙ୍କ ବିଧାୟକ ପାଣ୍ଠି ଅନୁଦାନରୁ ଏଇ ଯେଉଁ ଇଏଟେ ସ୍ମୃତି ମଣ୍ଡପଟି ତିଆରି ହେଉଛି ଯାହାକି ଆପଣ ଦେଖୁଛନ୍ତି ଏହା ହେଉଛି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଏବଂ ଏହାର ଖର୍ଚ୍ଚ ସରିଛି ଏବଂ ଆହୁରି 20 ଲକ୍ଷ ଟଙ୍କା ପରେ ଏହା କମ୍ପ୍ଲିଟ୍ ହେବ ତାଙ୍କର ଷ୍ଟାଚ୍ୟୁ ରହିବ ପ୍ରଶାସନ ତରଫରୁ ତାଙ୍କ ସମାଧି ପୀଠ ପାଖରେ ଯେଉଁ ବାଣ୍ଡୁଆଲ ଚାଲିଛି ଦୀର୍ଘଦିନ ହେଲା କାର୍ଯ୍ୟ ଚାଲିଥିଲେ ସୁଦ୍ଧା ତାହା ସମାପ୍ତ ହୋଇପାରୁନି 2 ବର୍ଷ ହୋଇଗଲାଣି ଏଇଟା ଭାରି ଦୁଃଖ ଲାଗୁଛି ଯଥାଶୀଘ୍ର ଆମର ହେଉଛି କାନ୍ତକବିଙ୍କର ଗର୍ବଗୌରବଙ୍କର କାମ ଶୀଘ୍ର ସରିଲେ ଆମେ ଖୁସି ହେବୁ କାନ୍ତକବିଙ୍କ ଜ୍ଞାନ ମନ୍ଦିର ଗୃହ ନିର୍ମାଣ କାମ ସରିଛି ସତ ହେଲେ ଘରର କବାଟ ଝରକା ଲାଗିନାହିଁ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି ସେପଟେ ଖୁବ୍ ଶୀଘ୍ର ନିର୍ମାଣ କାମ ଶେଷ କରାଯାଇ ଉଦ୍ଘାଟନ ହେବ ବୋଲି ଧାମନଗର ବିଧାୟକ କହିଛନ୍ତି ଆମେ ଗର୍ବିତ ହେବୁ ଆମେ ବହୁତ ଦିନ ଅବହେଳିତ ହୋଇକି ଥିବାରୁ ଜନ୍ମସ୍ଥାନ ଏବଂ ତାଙ୍କ ସମାଧିପୀଠ ଆମେ ଦୁଃଖିତ ଥିଲୁ ବର୍ତ୍ତମାନ ଏତିକି ଉନ୍ନତିକରଣ ହେଲେ ଆମେ ଏ ଅଞ୍ଚଳବାସୀ ସମସ୍ତେ ଗର୍ବିତ ହେବେ କାନ୍ତକବି ଲକ୍ଷ୍ମୀ ମହାପାତ୍ରଙ୍କ ସାଧନାସ୍ଥଳୀ ତାଳପଦାଠାରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହେଉଛି କାନ୍ତକବି ଜ୍ଞାନ ମନ୍ଦିର ସ୍ମୃତିପୀଠ ସମାଧିପୀଠ ଏବଂ ଜାତିର ବିଶ୍ରାମଗାର ଇଏ ସୂଚାଇ ଦେବ ଆଗାମୀ ଦିନରେ ସାହିତ୍ୟ ସାଧନାର ସାଧକ କାନ୍ତକବି ଯେ ଆଗାମୀ ଦିନର ତାଙ୍କର ନୀତି ଆଦର୍ଶକୁ ନେଇ ଯୁବ ସମାଜ ଗଢ଼ି ଉଠିବ ଏବଂ ସମାଜ ଗଢ଼ି ଉଠିବ ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ କଳିଙ୍ଗ ଟିଭି